ନମସ୍କାର। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ମନୁଷ୍ୟତା ସମର୍ଥନରେ କଳାକାର ଏକ ସାଂସ୍କୃତିକ ଦିବସର କାର୍ଯ୍ୟକ୍ରମରେ ମୁଁ ସୁପ୍ରଭା ନାଗ ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି। ମୋର କବିତାର ଶୀର୍ଷକ ହେଲା ପ୍ରଗତିର ପଥ। ଆଦିମ କାଳରୁ ନାରୀ ପାଇଁ ଆମ୍ଭେ ହୋଇଅଛୁ ସୃଷ୍ଟି ଆମ ଜଗତର। ନାରୀ ପାଇଁ ଗଢ଼ି ଉଠିଥାଏ ଆମ ଉତ୍ତମ ଭବିଷ୍ୟତ ଏବଂ ପଥର। ଯୁଗ ଯୁଗ ଧରି ରହି ଆସିଅଛି ନାରୀ ପାଇଁ ଧର୍ତ୍ତା କର୍ତ୍ତା ଆମ ଭାରତର। ସେଥିପାଇଁ ଆମ୍ଭେ ସମ୍ମାନରେ କହୁ, ଆମ ଦେଶ ଆମ ଭାରତ ମାତାର, ଆମ ଦେଶ ଆମ ଭାରତ ମାତାର। ଯେଉଁ ନାରୀ ପାଇଁ ଆଜି ହୋଇଛନ୍ତି ପ୍ରକାଶିତ ଏବଂ ଭବିଷ୍ୟତ ଜଗତର, ସେହି ନାରୀ ଆଜି ସମସ୍ତଙ୍କ ପାଇଁ ହୋଇଥାଏ ତାଙ୍କ ରାସ୍ତାର କଣ୍ଟକ। ହାତ ଧରି ଯିଏ ରାସ୍ତା ଦେଖିଥାଏ, ସେ ହିଁ କରିଥାଏ ଦିନେ ପରିତ୍ୟାଗ। ମାଆର ମମତା ଭୁଲିଯାଏ ଦିନେ, ପଡ଼ିଥାଏ ମୋହ ମାୟା ବନ୍ଧନର, ପଡ଼ିଥାଏ ମୋହ ମାୟା ବନ୍ଧନର। ଲୋଭ, ରାଗ, ହିଂସା ମୋହରେ ପଡ଼ନ୍ତି, ହୋଇଯାଆନ୍ତି ମାନବରୁ ଦାନବ। ତାଙ୍କ ପାଇଁ ଆଜି ନାରୀ ନିର୍ଯାତିତ ଆଉ ଅତ୍ୟାଚାରିତ ପରିଗଣିତ। ଅବଳା ଉପରେ ଚାଲିଅଛି ଆଜି ସବଳ ଏବଂ ଧନୀର ଅତ୍ୟାଚାର। ମାନବ ଜନ୍ମରେ ବୁଝିପାରନ୍ତିନି ଆଦ୍ୟ, ମଧ୍ୟ ଏବଂ ଅନ୍ତ ସଂସାରର, ଆଦ୍ୟ, ମଧ୍ୟ ଏବଂ ଅନ୍ତ ସଂସାରର। ଦୁଃଖୀର ଦୁଃଖରେ ନଥାଏ ସମୟ, ରାଜନୀତିରେ ହୁଏ ଶୀଘ୍ର ବିଚାର। ମରୀଚିକା ହୋଇ ଚାହିଁ ରହିଥାଏ ନାରୀ ପାଇବାକୁ ବିଜୟ ନ୍ୟାୟ ଧର୍ମର, ପାଇବାକୁ ବିଜୟ ନ୍ୟାୟ ଧର୍ମର। ଯେଉଁ ନାରୀ ପାଇଁ ଉନ୍ନତ ଦେଶର, ସେହି ଦେଶେ ନାରୀ ଆଜି କଳଙ୍କିତ। ହୋଇପାରିବନି ଯଦି ହିତ ନାରୀର, ବୁଡ଼ିଯିବ ଭବିଷ୍ୟତ ଏବଂ ସୁଖର। ଯଦି ଜଗତରେ ଗ୍ରହଣ କରିବେ ନ୍ୟାୟ, ସତ୍ୟ ଏବଂ ଅହିଂସା ମାର୍ଗର, ତେବେ କେବେ ଆମ୍ଭେମାନେ ହେବା ନାହିଁ ହିଂସା, ଲୋଭ, ଅଧର୍ମର ଶିକାର, ହିଂସା, ଲୋଭ, ଅଧର୍ମର ଶିକାର। କେତେ କେତେ ନାରୀ ଏବଂ ପୁରୁଷର ହୋଇଅଛି ଭାରତରେ ବଳିଦାନ। ତାଙ୍କରି ସ୍ମୃତିରେ ଆଜି ଆମ୍ଭେମାନେ ଗଢ଼ିବା ଦେଶ ସୁଖ ଏବଂ ଶାନ୍ତିର। କହିଥାଉ ମାତା, ବନିତା, ଦୁହିତା, ସମ୍ମାନିତା, ବନ୍ଦିତା ଆମ ଜଗତର। ନାରୀ ବିନୁ ନାହିଁ ଅନ୍ୟ ଗତି ଆମ, ସେ ହିଁ ଆମ